ଆମେ ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛୁ। ଆମେ ଯାହା ବି ଆମେ ଦେଖିଛୁ ଆପଣଙ୍କର ଫେସବୁକ୍ ହଉ କିମ୍ବା ୟୁଟ୍ୟୁବ ହଉ, ଯୋଉ ଆଜିକାଲି ଯୋଉ ଲୋକମାନେ ଯୋଉ ବି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଯୋଉ ୟୁଜ୍ କରୁଛନ୍ତି, ସେଥିରେ ସେମାନେ କେମିତି ଇନକମ୍ କରିପାରିବେ, କ'ଣ କହିବେ ସେ ବିଷୟ ନେଇକି? ଇନକମ୍ ତ ବହୁତ ଅଛି, ଯାହାକି ଆମ ପଲସରା ଅଞ୍ଚଳର କିଛି ସୋସିଆଲ ଷ୍ଟାର ମାନଙ୍କୁ ନେଇକି ଆମର ଧନେଇ ଡ୍ୟାମ୍ରେ ଗୋଟେ ଆମେ ମିଟ୍ କରିଥିଲୁ। ସୋସିଆଲ ଷ୍ଟାର୍ସ ମିଟ୍ ଅଫ୍ 2025 ପାଖାପାଖି 20 ରୁ 25 ଜଣ ସୋସିଆଲ ଷ୍ଟାର ୟୁଜର୍ସ ମାନେ ଗେଟ୍ ଟୁଗେଦର ହେଇଥିଲେ ଏବଂ ସେଇ ଜାଗାରେ ଆମର ନିଜର ଅଭିଜ୍ଞତା କ'ଣ, ଆମେ ଆଗକୁ କେମିତି ଇନକମ୍ କରିପାରିବା ଜଣେ ଜଣଙ୍କୁ ସପୋର୍ଟ କରିକି ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତ ମୁଁ ତ କହିବି ଆମେ ସୋସିଆଲ ସାଇଟ୍ ଯୋଉଟାକି ଇନଷ୍ଟାଗ୍ରାମ କୁହନ୍ତୁ କିମ୍ବା ଫେସବୁକ୍, ୟୁଟ୍ୟୁବ, ଆମର ଆସିଲା ଇନଷ୍ଟାଗ୍ରାମ, ଦେନ୍ ଟେଲିଗ୍ରାମ, ୟୁଟ୍ୟୁବ, ଏଇସବୁ ସାଇଟ୍ରୁ ଆମେ ଇନକମ୍ କରିପାରିବା। ଆପଣମାନେ ସମସ୍ତେ କଣ୍ଟେଣ୍ଟ ବି ଅପଲୋଡ଼ କରୁଥିବେ, ଫେସବୁକ୍ରେ ଫଟୋ ଅପଲୋଡ଼ କରୁଛନ୍ତି, ଟେକ୍ସଟ କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି, ରିଲ୍ସ ଅପଲୋଡ଼ କରୁଛନ୍ତି, ତା ସହିତ ଆପଣ ଲଙ୍ଗ ଭିଡ଼ିଓ ବି ଅପଲୋଡ଼ କରୁଛନ୍ତି,